ନମସ୍କାର ସାଙ୍ଗମାନେ, ତମେ କେନ୍ତା ଅଛନ୍? ମୁଇଁ ତ ବଢ଼ିଆ ଅଛି। ଆଜି ମୁଇଁ କେନ୍ତା ଦେଖୁଛେ? ମୁଇଁ ସମ୍ବଲପୁରିଆନ୍ ଦେଖୁଛେ ନା। ଆଜି ନା ତମେ ଲାଷ୍ଟ ଟାଇମ୍ ମୁଇଁ ଗୋଟେ ହଇଙ୍କୁ ଯଶୋଦା ରାଣୀ କହିଥିଲି ନା, ସେଟା ନାଇଁ। ଆଉ ଗୋଟେ ଡ୍ୟାନ୍ସ ମୁଇଁ ଆଜି କର୍ମି, ଆଉ ସେ ଡ୍ୟାନ୍ସର ଗାନା ନାଁ ଅଛି ମୁଁ ଉଡ଼ି ଉଡ଼ି ଯା। ଆପଣଙ୍କ ଏଇ ଡ୍ୟାନ୍ସ କେନ୍ତା ଲାଗ୍ବା? ପ୍ଲିଜ୍ ଲାଇକ୍ ଶେୟାର୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲବେ ନାହିଁ, ପକ୍କା ପ୍ରମିସ। ଚାଲୁନ୍ ତୁ ଡ୍ୟାନ୍ସ ଷ୍ଟାର୍ଟ କର୍ମା। Thank you।
Promise. Most of my friends sang on my name.